Welcome to ଏକେ ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମ ଦଶମ ବୋର୍ଡ଼ ଏକ୍ଜାମ୍ ପାଇଁ, ଯେଉଁମାନେ ଟେନ୍ଥ ବୋର୍ଡ଼ ଏକ୍ଜାମ୍ ଦେଉଛ ସେମାନଙ୍କ ପାଇଁ ସାହିତ୍ୟର ଗୋଟେ ବା ତୁମର ଏମ୍ଆଇଏଲ୍ର ଗୋଟେ ଅବଜେକ୍ଟିଭ୍ ପ୍ରାକ୍ଟିସ୍ ସେଟ୍, ଯେଉଁଟା ବହୁତ ହେଲ୍ପଫୁଲ୍ ରହିବ ତୁମ ପାଇଁ। ଏଥିରେ ଯାହା ବି ସବୁ ପ୍ରଶ୍ନ ଆମେ ଆଲୋଚନା କରିବା, ସବୁ ପ୍ରଶ୍ନ ପ୍ରାୟତଃ କ'ଣ ନା ପରୀକ୍ଷାରେ ଆସିବା ଭଳି ପ୍ରଶ୍ନ ଏବଂ ବହୁବାର ମଧ୍ୟ ଏହି ପ୍ରଶ୍ନ ଗୁଡ଼ିକ ତୁମ ଅବଜେକ୍ଟିଭ୍ କୋଶ୍ଚିନ୍ରେ ମଧ୍ୟ ଏହିସବୁ ପ୍ରଶ୍ନ ଆସିଛି ଦଶମ ବୋର୍ଡ଼ ପରୀକ୍ଷାରେ। ତ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା କ'ଣ? ଅବଜେକ୍ଟିଭର ଗୋଟେ ପ୍ରାକ୍ଟିସ୍ ସେଟ୍। ଏହା ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି ଅବଜେକ୍ଟିଭର ପ୍ରାକ୍ଟିସ୍ ସେଟ୍ ଉପରେ, 50 ଗୋଟି କୋଶ୍ଚିନ୍କୁ ନେଇକି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି। ଯଦି ନ ଦେଖିଛ, ତାକୁ ମଧ୍ୟ ଦେଖିନିଅ। ତ ଚାଲ ପିଲା, ଆଲୋଚନା କରିବା। ଆଉ ସବୁ ପ୍ରଶ୍ନ ମୁଁ କହି ରଖୁଛି ବହୁତ ଗୁରୁତ୍ୱପୂର୍ଣ୍ଣ। ପରୀକ୍ଷାରେ ଏଇ ପ୍ରଶ୍ନ ଗୁଡ଼ିକ ବାର ବାର ରିପିଟ୍ ହେଇକି ଆସିଛି। ତ କ'ଣ ସବୁ ପ୍ରଶ୍ନ ଅଛି, ଚାଲ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଅଛି, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଜନନୀ ପବିତ୍ର ହୋଇଛି? ଦରିଦ୍ର, ସ୍ୱାଧୀନତା ସଂଗ୍ରାମୀ, ଯୋଗୀ ଋଷି, ସମାଜସେବୀ। ତ କରେକ୍ଟ ଆନ୍ସର ଯୋଗୀ ଋଷି। ସେକେଣ୍ଡ କୋଶ୍ଚିନ୍, ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି କିଏ ଅଭିଶାପ ଦେଇଥିଲେ? କିଏ ଅଭିଶାପ ଦେଇଥିଲେ? ପାର୍ବତୀ, ଶିବ, ଦୁର୍ବାସା, ବ୍ୟାସ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ବି ହେବ ଯେ ଶିବ। ଭୀମଙ୍କ ପ୍ରଥମ ସିଂହନାଦ ବାଦନରେ କେଉଁ ମଣ୍ଡଳ କମ୍ପି ଉଠିଲା? ମହିମଣ୍ଡଳ, ଜଳମଣ୍ଡଳ, ନଭମଣ୍ଡଳ, ବାୟୁମଣ୍ଡଳ। ତାର କରେକ୍ଟ ଆନ୍ସର ଅପସନ୍ ଏ, ମହିମଣ୍ଡଳ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କୋଶ୍ଚିନ୍ ନମ୍ବର 4, ନିମ୍ନୋକ୍ତ କାହାକୁ ରାଘବ କୁହାଯାଏ? କାହାକୁ ନା ରାମଙ୍କୁ ରାଘବ କୁହାଯାଏ। 5 ନମ୍ବର, ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ହୋଇଥିଲେ କିଏ ସନ୍ତୁଷ୍ଟ ହୋଇଥିବେ ବୋଲି ଶୁକଶାରଣ କହିଛନ୍ତି? ଚନ୍ଦ୍ର, ଇନ୍ଦ୍ର, ରାମଚନ୍ଦ୍ର, ସୂର୍ଯ୍ୟ। ତ କୋଶ୍ଚିନ୍ ନମ୍ବର 5ର କରେକ୍ଟ ଆନ୍ସର ଅପସନ୍ ଡି ତୁମର ହେବ ଯେ ସୂର୍ଯ୍ୟ। 6 ନମ୍ବର, ନାବିକଙ୍କ କଣ୍ଠରୁ ନିଃସୃତ କେଉଁ କବିଙ୍କ ଗୀତାମୃତ ଚିଲିକାର ପବନ ଦୂରରୁ ବହି ଆଣୁଥିଲା? ବଳଦେବ ରଥ, ଉପେନ୍ଦ୍ର ଭଞ୍ଜ, ଗଙ୍ଗାଧର ମେହେର, ଦୀନକୃଷ୍ଣ ଦାସ। Question number 6 correct answer Baladev ରଥ। ଏଇ ପ୍ରଶ୍ନ ଗୁଡ଼ିକ ପିଲେ ତୁମର ବହୁତ ବାର ପରୀକ୍ଷାରେ ଆସିଛି। 7 ଅଛି, ନିମ୍ନୋକ୍ତ କାହା ଉପରେ ଜ୍ୟୋତ୍ସ୍ନା ଜକଜକ ହୋଇ ପ୍ରତିଫଳିତ ହେଉଛି ବୋଲି ରାଧାନାଥ ରାୟ କହିଛନ୍ତି? ତରଣୀ, ନୀଳଜଳ, ମର୍ଷଣୋପଳ, ପର୍ବତର ପଥର। ତ କରେକ୍ଟ ଆନ୍ସର କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 7ର ତୁମର ଅପସନ୍ ସି ଯେ କ'ଣ? ମର୍ଷୁଣ ଉପଳ। କୋଶ୍ଚିନ୍ ନମ୍ବର 8 ଅଛି, ପ୍ରକୃତିକୁ ମାନବ ଚରିତ୍ର ଭଳି ଉପସ୍ଥାପନ କରିବାରେ ନିମ୍ନୋକ୍ତ କେଉଁ କବିଙ୍କ ସିଦ୍ଧହସ୍ତତା ରହିଛି? ଚାରିଗୋଟି ଅପସନ୍ ରହିଛି। ଏହାର କରେକ୍ଟ ଆନ୍ସର ଅପସନ୍ ବି ତୁମର ହେବ ଗଙ୍ଗାଧର ମେହେର। 9 ନମ୍ବର, ମଙ୍ଗଳେ ଅଇଲା ଉଷା କବିତାରେ କାହାକୁ ଯୋଗେଶ୍ୱର ବୋଲି କୁହାଯାଇଛି? ତମସା, ସୀତା, ଅନୁକମ୍ପା, ଉଷା। ତ ଯୋଗେଶ୍ୱରୀ ବୋଲି କାହାକୁ କୁହାଯାଇଛି? ତ କୋଶ୍ଚିନ୍ ନମ୍ବର 9ର ତୁମର କରେକ୍ଟ ଆନ୍ସର ଅପସନ୍ ଡି, ଉଷାକୁ। 10, ମନ୍ତ୍ର ବଳରେ କାହାର ବଳ ବଢ଼ି ଆସିଲା ବୋଲି ଗଙ୍ଗାଧର ମେହେର କହିଛନ୍ତି? ତ ଏହାର କରେକ୍ଟ ଆନ୍ସର ଅପସନ୍ ଏ ହେବ ବନ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନବଯୁଗ ସାହିତ୍ୟ ସଂସଦର କେଉଁ ଅଧିବେଶନରେ ଜାଗବନ୍ଧନ ହରା କବିତାଟି ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା? ତ ନବଯୁଗ ସାହିତ୍ୟ ସଂସଦର କେଉଁ ଅଧିବେଶନରେ ଜାଗବନ୍ଧନ ହରା କବିତାଟି ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର କ'ଣ ହେବ 11 ନମ୍ବରର? ନା ଅପସନ୍ ଡି ହେବ ଯେ ପ୍ରଥମ। କେଉଁଠାରେ ନିର୍ଝର ସୃଷ୍ଟି କରି ଆଗକୁ ବଢ଼ିବାକୁ କବି ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି? କୃଷି କ୍ଷେତ୍ରରେ, ଅରଣ୍ୟରେ, ମରୁପଥରେ, ମାଳ ଅଞ୍ଚଳରେ। ତ ଏହାର କରେକ୍ଟ ଆନ୍ସର ଅପସନ୍ ସି ହେବ ମରୁପଥରେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସର୍ବସଂହା ମାଟି କବିତାଟି ନିମ୍ନୋକ୍ତ କେଉଁ କବିତା ପୁସ୍ତକରୁ ଆସିଛି? କ'ଣ ଯାହାକୁ ଯିଏ, ନା ମାଟି ପାଣି ପବନ, ନା କାକଳି, ନା ସଞ୍ଚୟନ। ତ ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ମାଟି ପାଣି ପବନ। ଆମ ମନ ସୁଖ ପାଇଁ ମାଟି କେଉଁଠି ହସ କଥା ଭରି ରଖିଛି? ନଈ ସମୁଦ୍ରରେ, ସବୁଜ ଘାସରେ, କୃଷି କ୍ଷେତ୍ରରେ, ଅରଣ୍ୟରେ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଏ, ନଈ ସମୁଦ୍ରରେ। ଗୁରୁଙ୍କ ପରାମର୍ଶରେ ଲକ୍ଷ୍ମୀକାନ୍ତ କାହା ପ୍ରତି ସମର୍ପିତ ହୋଇ କୀର୍ତ୍ତନ ଭଜନ ପ୍ରତି ଆସକ୍ତ ହେଲେ? ତ କାହା ପ୍ରତି ସମର୍ପିତ ହୋଇ? ନା ଗୋପୀନାଥ। ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲେ ତୁମର, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କାହାକୁ ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ବୋଲି କହିଛନ୍ତି? ବିଦ୍ୟାଳୟ, ଧରଣୀ, ମାଟି, ଜନ୍ମଭୂମି। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ନା ଅପସନ୍ ଡି ହେବ ଜନ୍ମଭୂମିକୁ। ରାଜନୈତିକ ମତବାଦ ଅନୁସାରେ ଗ୍ରାମର ଯୁବକମାନଙ୍କର କ'ଣ ପରିବର୍ତ୍ତନ ଘଟିଯାଇଛି ବୋଲି ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? ନୈତିକ, ମାନସିକ, ଶାରୀରିକ, ଭୌତିକ। ତ ଏହାର କରେକ୍ଟ ଆନ୍ସର ଅପସନ୍ ବି ତୁମର ହେବ ମାନସିକ। ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାକୁ ଆମେ କେଉଁ ଆଖ୍ୟା ଦେଇଥାଉ? ବିକାଶ, ସମୃଦ୍ଧି, ସଭ୍ୟତା, ସଂସ୍କୃତି। ତାର କରେକ୍ଟ ଆନ୍ସର ହେବ କ୍ୱେଶ୍ଚନ୍ ନମ୍ବର 18ର କ'ଣ ନା ଅପସନ୍ ସି ହେବ ସଭ୍ୟତା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଗାନ୍ଧିଜୀଙ୍କ ଦୃଷ୍ଟିରେ ମାତୃଭାଷା ପ୍ରତି ମମତା ନଥିବା ଲୋକଙ୍କୁ କ'ଣ କୁହାଯାଇ ପାରେ ନା? କ'ଣ କୁହାଯାଇ ପାରେ ନା? ନା ଦେଶଭକ୍ତ। ଆମ ଦେଶର ଜ୍ଞାନ ଭଣ୍ଡାରଟା କେଉଁଥିରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ? କେଉଁଥିରେ ଥିବାରୁ? ନା କରେକ୍ଟ ଆନ୍ସର୍ କ'ଣ ହେବ ୟାର ନା ଇଂରାଜୀରେ ଥିବାରୁ। କାହାର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କ ବ୍ୟାକୁଳତା କଥା ଠାକୁରଙ୍କୁ ଜଣାଥାଏ? ଭକ୍ତିର, ସେବାର, ନିର୍ବିକଳ୍ପ ସମାଧିର, ତପସ୍ୟାର। 21 କରେକ୍ଟ ଆନ୍ସର୍ ଅପସନ୍ ସି, ନିର୍ବିକଳ୍ପ ସମାଧିର। ନେକ୍ସଟ କ୍ୱେଶ୍ଚିନ୍ ଅଛି ଯେ ଖ୍ରୀଷ୍ଟ ଭାବରେ ଉଦ୍ବୁଦ୍ଧ ହୋଇ ନରେନ ଓ ତାଙ୍କ ଗୁରୁ ଭାଇମାନେ କାହାକୁ ସାକ୍ଷୀ ରଖି ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ସଂକଳ୍ପ କଲେ? ଅଗ୍ନି, ପାଣି, ଆକାଶ, ବାୟୁ। 22ର କରେକ୍ଟ ଆନ୍ସର୍ କ'ଣ ହେବ କି ଅପସନ୍ ଏ, ଅଗ୍ନି। ବିଭିନ୍ନ ଲୋକଙ୍କ ସହିତ ମିଶିବା ଫଳରେ ବିବେକାନନ୍ଦ ଯେଉଁ ଜ୍ଞାନ ଓ ଅଭିଜ୍ଞତା ହାସଲ କରିଥିଲେ, ତାହା ତାଙ୍କୁ କିଏ ଦେଇପାରିନଥାନ୍ତା? ପିତା, ଗୁରୁ, ପାୱାହାରିବା ବାବା, ଶାସ୍ତ୍ର ପୁରାଣ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ 23ର ନା ଅପସନ୍ ଡି ହେବ, ଶାସ୍ତ୍ର ପୁରାଣ। 24, ଆଧୁନିକ ଓଡ଼ିଆ ସାହିତ୍ୟ କାହାର ଅମୃତମୟ ଫଳଶ୍ରୁତି? ତ କାହାର? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ହେବ, ପାଶ୍ଚାତ୍ୟ ସାହିତ୍ୟ। 25 କ୍ୱେଶ୍ଚିନ୍ ଅଛି, ରାଧାନାଥ ରାୟଙ୍କ ଦ୍ୱାରା ଅମିତ୍ରାକ୍ଷର ଛନ୍ଦରେ ରଚିତ ଅସମ୍ପୂର୍ଣ୍ଣ ମହାକାବ୍ୟର ନାମ କ'ଣ? ସାବିତ୍ରୀ ଚରିତ୍ର, ପାର୍ବତୀ, ମହାଯାତ୍ରା, ଦରବାର। 25ର କରେକ୍ଟ ଆନ୍ସର୍ ଅପସନ୍ ସି, ମହାଯାତ୍ରା। ଆରବ ସାଗରରୁ ଚିଲିକା କାହାର ଆତ୍ମଚରିତ ଅଟେ? ଚାରିଗୋଟି ଅପସନ୍ ରହିଛି ପିଲେ। ୟାର କରେକ୍ଟ ଆନ୍ସର୍ ଅପସନ୍ ଏ ହେବ, ହରେକୃଷ୍ଣ ମହତାବ। ଗୋଦାମରେ ଥିବା କାଠୁରିଆର କୁରାଢ଼ୀର ଓଜନ କେତେ ଥିଲା? 3 କିଲୋ, 2 କିଲୋ ଅଧେ, 3 କିଲୋ ଅଧେ, 2 କିଲୋ। 27ର କରେକ୍ଟ ଆନ୍ସର୍ କେତେ ହେବ ନା ଅପସନ୍ ବି ହେବ ତୁମର ଯେ 2 କିଲୋ ଅଧେ। ନେକ୍ସଟ 28 ଅଛି, କେଉଁ ରାଜପ୍ରାସାଦର ଦ୍ୱାରଦେଶରେ ପହଞ୍ଚାଇ ଦେଇ ଦୀର୍ଘଦେହୀ ପୁରୁଷ ଅଦୃଶ୍ୟ ହୋଇଗଲେ? କଳିଙ୍ଗ, କଙ୍ଗୋଦ, ମଗଧ, କୋଶଳ। ତ 28ର କରେକ୍ଟ ଆନ୍ସର୍ ଅପସନ୍ ଏ ହେବ, କଳିଙ୍ଗ। 29, ମଗଧ ସମ୍ରାଟ ଅଶୋକ ଯୁଦ୍ଧର ବିଭୀଷିକା ଦେଖି ଅତ୍ୟନ୍ତ ମର୍ମାହତ। କାହା ମାଧ୍ୟମରେ ଏହି ଘୋଷଣା କରାଗଲା? ଦୂତ, ବାର୍ତ୍ତା, ନାଗରା, ସଭା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ କି, କ'ଣ ହେବ ନା ଅପସନ୍ ସି, ନାଗରା। କେଉଁ ଗଛ ତଳରେ ହରିଗୁଡ଼ିଆ ପାନ ଜଳଖିଆ ଦୋକାନ କରିଥିଲା? ଆମ୍ବ, ଅଶ୍ୱତ୍ଥ, ବେଲ, ଚାଖୁଣ୍ଡା। 30 ନମ୍ବର ପ୍ରଶ୍ନର ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, 31 ଅଛି, ନଟବର ବାବୁଙ୍କ ବଡ଼ ପୁଅଟା ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? ସୈନିକ, ରାଜନେତା, ପାଗଳ, ହିପି। ତ 31 ବା 31 ନମ୍ବର ପ୍ରଶ୍ନର କରେକ୍ଟ ଆନ୍ସର୍ ହିପି। ନେକ୍ସଟ କ୍ୱେଶ୍ଚିନ୍, ଅଶ୍ୱତ୍ଥ ଗଛ ମୂଳେ ବସି କିଏ ପରମ ଜ୍ଞାନ ପାଇଥିଲେ? ମହାବୀର ଜୈନ, ଶଙ୍କର, ଶ୍ରୀକୃଷ୍ଣ, ବୁଦ୍ଧଦେବ। 32ର କରେକ୍ଟ ଆନ୍ସର୍ ତୁମର ଅପସନ୍ ଏ, ମହାବୀର ଜୈନ। ନେକ୍ସଟ କ୍ୱେଶ୍ଚିନ୍ ପିଲା ଅଛି, କ୍ୟାପ୍ଟେନ୍ ମହାପାତ୍ରଙ୍କ ସହିତ କିଏ କିଏ ରାଉରକେଲା ଯାଇଥିଲେ? କିଏ କିଏ ଯାଇଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେବ କ'ଣ ନା ଅପସନ୍ ବି, ବେବି ଓ ପିଉସୀ। କାହାକୁ ପୂଜା କରି ଶାମ୍ବ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ? କାହାକୁ? 34 କରେକ୍ଟ ଆନ୍ସର୍ କ'ଣ ହେବ ନା ସୂର୍ଯ୍ୟଙ୍କୁ। ଏ 1200 ବଢ଼େରେ ଦାୟ ନା ପୁରେ ଦାୟ, ଏହା କିଏ କହିଛନ୍ତି? କିଏ କହିଛନ୍ତି? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ଦ୍ୱିତୀୟ ଶିଳ୍ପୀ। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଆକାଂକ୍ଷା, ବାକ୍ୟାଂଶ, ଯୋଗ୍ୟତା, ଆସତି। ତ 36ର କରେକ୍ଟ ଆନ୍ସର୍ କ'ଣ ହେବ ନା ଆସତି, ଅପସନ୍ ଡି। 37 ନମ୍ବର, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର କେଉଁଠାରେ ବସିପାରେ? ଆରମ୍ଭରେ, ଶେଷରେ, ମଝିରେ, ଆରମ୍ଭରେ ଓ ଶେଷରେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ଶେଷରେ। 38 ଅଛି, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି, ଏହା କେଉଁ ପ୍ରକାର ବାକ୍ୟ ଅଟେ? କେଉଁ ପ୍ରକାର ବାକ୍ୟ ନା ବିବୃତି ସୂଚକ। ରାଧାଶ୍ୟାମ ଭଲ ଭାଷଣ ଦେଇ ପାରନ୍ତି, ବାକ୍ୟଟିକୁ କର୍ମବାଚ୍ୟରେ ପରିଣତ କର। ତ କର୍ମବାଚ୍ୟରେ ପରିଣତ କଲେ କ'ଣ ହେବ ନା ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ କ'ଣ ବା ରାଧାଶ୍ୟାମ ଦ୍ୱାରା ଭାଷଣ ଭଲ ହୁଏ। ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମ୍ରିୟମାଣ, ଏଠାରେ ନ କାହିଁକି ଣ ହୋଇଛି? ତ କାହିଁକି ହୋଇଛି ନା ପ ବର୍ଗ ପରେ ନ ଅଛି। ଅଗ୍ନିସ୍ନାତ, ଏଠାରେ ସ କାହିଁକି ବା ତୁମର ଦନ୍ତେଶ କାହିଁକି ମୂର୍ଦ୍ଧନ୍ୟ ହୋଇ ନାହିଁ? କାହିଁକି ହୋଇନାହିଁ? ତ କାରଣ ସାତ ପ୍ରତ୍ୟୟଯୁକ୍ତ ଶବ୍ଦ ଯୋଗୁଁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଅଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଆରତି, ଆଶିଷ, ତ୍ରିଭୁଜ, ଧୂମପାନ। ତ ଅଶୁଦ୍ଧ ଶବ୍ଦଟି କିଏ? 42ର କରେକ୍ଟ ଆନ୍ସର୍ କ'ଣ ହେବ ନା କ'ଣ 42ର ତୁମର ଅପସନ୍ ଡି ବି ମଧ୍ୟ ହେବ, ଏଇଟା ଧୂମ୍ରପାନ ହେବ। ଅତି ପ୍ରିୟ ଅର୍ଥରେ ପ୍ରୟୋଗ କରାଯାଉଥିବା ରୂଢ଼ିଟି କ'ଣ? ଏ ଘର ମାଉସୀ ସେ ଘର ପିଉସୀ, ନା କୁହାମୁଣ୍ଡା କପିଳା, ନା ଜପାମାଳି, ନା ଓଳିଆରୁ ଗଜା। ତ ଜପାମାଳି ହେବ କରେକ୍ଟ ଆନ୍ସର୍। 43ର ଅପସନ୍ ସି ହେଉଛି କ'ଣ? Correct answer. ଆଖି ପକାଇବା, ଏଇ ରୂଢ଼ିର ଅର୍ଥ କ'ଣ? କ'ଣ? ଲୋଲୁପ ଦୃଷ୍ଟି ପକାଇବା। ଅମାନ୍ୟ କରିବା ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? କ'ଣ? ବାଟ ଭାଙ୍ଗିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, କବିତୁଣ୍ଡ ମେଣ୍ଢା ମୁଣ୍ଡ, ଏହି ଲୋକବାଣୀର ଅର୍ଥ କ'ଣ? ତ ଏହାର କରେକ୍ଟ ଆନ୍ସର କ'ଣ ହେବ ନା କ'ଣ? କବିତୁଣ୍ଡ ମେଣ୍ଢା ମୁଣ୍ଡ କ'ଣ ହେବ ୟାର ଉତ୍ତର? ପିଲାମାନେ, ବହୁତ ସହଜ କ୍ୱେଶ୍ଚିନ୍। ଏହାର ଉତ୍ତର ଯେଉଁମାନେ ଜାଣିଛ, ନିହାତି କମେଣ୍ଟ କର। ମୁଁ କମେଣ୍ଟ ତୁମମାନଙ୍କୁ ଜଣେଇବି। କବିତୁଣ୍ଡ ମେଣ୍ଢା ମୁଣ୍ଡ, ଏହି ଲୋକବାଣୀର ଅର୍ଥ କ'ଣ? ନିହାତି ଶୀଘ୍ର ଶୀଘ୍ର କମେଣ୍ଟ କରିଦିଅ। 46 ନମ୍ବର ପ୍ରଶ୍ନ କ'ଣ ତୁମମାନେ ଉତ୍ତର ଲେଖିବ ଯେ କବିତୁଣ୍ଡ ମେଣ୍ଢା ମୁଣ୍ଡ, ଏହି ଲୋକବାଣୀର ଅର୍ଥ କ'ଣ ହେବ? ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭପୁରାଣ କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦ ପିଲା ନା ଦାଣ୍ଡିବୃତ୍ତ। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଏଥିରେ କେଉଁ ଛନ୍ଦ ପ୍ରଯୁକ୍ତ? କେଉଁ ଛନ୍ଦ? ଗୁଜରୀ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହୋଇଥାଏ? ଯମକ, ଶ୍ଳେଷ, ରୂପକ, ଅନୁପ୍ରାସ। ଅନୁପ୍ରାସ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ରଗତ ନିରଭେଦୀ କିବା ଉଠେ ଐରାବତ, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଉତ୍ପ୍ରେକ୍ଷା। ତ ପିଲା, ଆମେ ଆଲୋଚନା କରୁଥିଲେ ତୁମ ବୋର୍ଡ଼ ଏକ୍ଜାମ୍ ପାଇଁ ଗୋଟେ ପ୍ରାକ୍ଟିସ୍ ସେଟ୍ ଅବଜେକ୍ଟିଭର, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ତୁମ ପରୀକ୍ଷା ପାଇଁ। ଏହା ପୂର୍ବରୁ ମଧ୍ୟ ଆର ପାର୍ଟ 1 ମଧ୍ୟ ଅପଲୋଡ଼ ହେଇଛି। ତା ଦେହରେ ମଧ୍ୟ 50 ଗୋଟି କ'ଣ କୋଶ୍ଚିନ୍ ରହିଛି, ଯେଉଁଟାକି ପରୀକ୍ଷାରେ ଆସିବା ଭଳି ପ୍ରଶ୍ନ। ଯଦି ନ ଦେଖିଛ, ତାକୁ ଦେଖିଦିଅ ଆଉ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।